ଏଠି ଗର୍ଭପାତ ବଟିକା ବ୍ୟବହାର ବେଆଇନ ଘୋଷଣା କରାଯାଇଛି। ଗର୍ଭପାତ କରିବା ଉଦ୍ଦେଶ୍ୟରେ କୌଣସି ଔଷଧ ଲେଖିବା, ବିତରଣ କରିବା, ବିକ୍ରି କରିବା ବା ବ୍ୟବହାର କରିବା ବେଆଇନ ବୋଲି କୁହାଯାଇଛି। ଏହି ମାସ ଆରମ୍ଭରେ ଆମେରିକାର ୱେମିଂ ରାଜ୍ୟରେ ଗର୍ଭପାତ ବଟିକା ସମ୍ବନ୍ଧୀୟ ଏକ ବିଲ୍ ଆଗତ କରାଯାଇଥିଲା। ରିପବ୍ଲିକାନ ପାର୍ଟି ଦ୍ୱାରା ଏହି ବିଲ୍ ଜାରି କରାଯାଇଥିଲା। ଏହି ବିଲ୍ ଅନୁସାରେ ଗର୍ଭପାତ ବଟିକା ଉପରେ ନିଷେଧାଦେଶ ଲଗାଯାଇଥିଲା। ୱେମିଂ ଗଭର୍ଣ୍ଣର ମାର୍କ ଗର୍ଡନ ଶୁକ୍ରବାର ଗର୍ଭପାତ ବଟିକା ଉପରେ ନିଷେଧାଦେଶ ସହ ଜଡ଼ିତ ଏକ ବିଲ୍ରେ ଦସ୍ତଖତ କରିଛନ୍ତି। ଏହାପରେ ୱେମିଂ ରାଜ୍ୟରେ ଗର୍ଭପାତ ବଟିକା ବ୍ୟବହାରକୁ ବେଆଇନ ଘୋଷଣା କରିବା ଆମେରିକାର ପ୍ରଥମ ରାଜ୍ୟ ହୋଇଛି। 2 ପୃଷ୍ଠାର ୱେମିଂ ବିଲ୍ ଅନୁସାରେ ଗର୍ଭପାତ କରିବା ଉଦ୍ଦେଶ୍ୟରେ କୌଣସି ଔଷଧ ଲେଖିବା, ବିତରଣ କରିବା, ବିକ୍ରି କରିବା ବା ବ୍ୟବହାର କରିବା ବେଆଇନ। ତେବେ ଗର୍ଭଧାରଣ ନିଶ୍ଚିତ ହେବା ପୂର୍ବରୁ ଗର୍ଭପାତ ବଟିକା ବ୍ୟବହାର ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଗର୍ଭଧାରଣ ନିଶ୍ଚିତ ହେବା ପରେ ଗର୍ଭପାତ ବଟିକା ବ୍ୟବହାର ବେଆଇନ ବୋଲି କୁହାଯାଇଛି। ୱେମିଂ ACLUର ଆଡଭୋକେଟ୍ ନିର୍ଦ୍ଦେଶକ ଆଣ୍ଟୋନିଓ ସେରାନୋ ଏକ ବିବୃତ୍ତିରେ ଗର୍ଭପାତ ବଟିକା ଉପରେ ନିଷେଧାଦେଶ ଲାଗୁ କରିବା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ରାଜନୀତି ନୁହେଁ, ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ନିଷ୍ପତ୍ତି ନେବା ଉଚିତ, ଯେଉଁଥିରେ ଗର୍ଭପାତର ନିଷ୍ପତ୍ତି ରହିଛି। ଯୁକ୍ତରାଷ୍ଟ୍ରର ସମୁଦାୟ 13ଟି ରାଜ୍ୟ ବର୍ତ୍ତମାନ ଗର୍ଭଧାରଣ ଯେକୌଣସି ସମୟରେ ଗର୍ଭପାତକୁ ନିଷିଦ୍ଧ କରିଛନ୍ତି। ଏଥିରେ ଏବେ ୱେମିଂ ନାମ ଯୋଡ଼ି ହୋଇଛି। ସେହିପରି ଆମେରିକାର ଅନ୍ୟ ରାଜ୍ୟରେ ଯେପରିକି ଜର୍ଜିଆ ହୃଦରୋଗ ଚିହ୍ନଟ ହେଲେ କିମ୍ବା ଗର୍ଭାବସ୍ଥାର ପ୍ରାୟ 6 ସପ୍ତାହ ଭିତରେ କୌଣସି ବଟିକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆରିଜୋନା, ଓହିଓ, ଦକ୍ଷିଣ କାରୋଲିନା, ୟୁଟା ଏବଂ ୱେମିଂର ଗର୍ଭପାତ ନିଷେଧାକୁ ଲାଗୁ କରିବା ନେଇ ସ୍ଥଗିତ ରଖାଯାଇଛି। ତେବେ ମେଡିକାଲ ଜରୁରୀକାଳୀନ ଉପସ୍ଥିତିରେ ଗର୍ଭପାତକୁ ଅନୁମତି ଦେବା ପାଇଁ ଇଡାହୋର କୋର୍ଟ ରାଜ୍ୟକୁ ଅନୁମତି ଦେଇଛନ୍ତି।